ଏବେ ବବୁଲେ ପିଆଜ କଟା ଆରମ୍ଭ କରିଦେଇଛନ୍ତି। ବବୁଲେ ପୁରା ସ୍ପିଡ୍ କାଟୁଛନ୍ତି। ଏଠି ରାଜୁ ଭାଇ ବଇଛି ପାଣି ବୋଟଲ ଧରିକିନା ମୁହଁ ନୁଚେଇ ଦେଉଛି। ଏ ହାଇ କରିଦେ କହୁଛି ୱାଟ୍। ସୋରିଷ ତେଲ ପଡ଼ିଗଲା। ଏବେ ବବୁଲେ ଚିନି ପକେଇ ଦେଇଛନ୍ତି। ବିଜୁ ଭାଇ ହାଇ କରିଦିଅ। ଜିରା ଗୋଲମରିଚ ଡାଲଚିନି ଗୁଜୁରାତି ଲବଙ୍ଗ ଅଳେଇଚ ବବୁଲା ଏମାନେ ସବୁ ମସଲା ପକେଇ ଦେଇଛନ୍ତି ଆମ ତେଲ ଦିହରେ। ଗରମ ତେଲ ଦିଏ ପିଆଜ ପିଆଜ ପଡ଼ିଯାଇଛି। କାନ୍ଦା ବିଜୁ ଭାଇ କହୁଛନ୍ତି କାନ୍ଦା। ଏବେ ଆମର ପିଆଜ ପଡ଼ିଯାଇଛି। ଲୁଣ ଲଙ୍କାଗୁଣ୍ଡ କେତେ କେଜି ଚିକେନ ବବୁଲେ? 4.5 କେଜି ଚିକେନ ରନ୍ଧା ହେଉଛି। ବବୁଲେ ତେଜପତ୍ର ପକେଇ ଦେଇଛନ୍ତି। ସବୁ ଲୁଣ ପକେଇ ଦେଇଛନ୍ତି। ଲୁଣଟା ସ୍ୱାଦ ଅନୁସାରେ। କଞ୍ଚା ଲଙ୍କା ମାନେ ପକେଇ ଦେଇଛନ୍ତି। ବୋଲେ ଇଏ ଆମର କେତେ କେଜି ଚିକେନ କ'ଣ? ଆଜି 4 କିଲୋ 200 ଚିକେନ 4.5 କିଲୋ ଚିକେନ। ଆଜ୍ଞା। ତା ସାଙ୍ଗରେ ଆଳୁ 1.5 କିଲୋ ପକେଇବାକୁ ପଡ଼ିବ ମିନିମମ୍। ଯେହେତୁ ଆମର ଛୁଆ ଅଧିକା ଟିକେ ମିନିମମ୍ 10-15 ଜଣ ଛୁଆ ଆମର ସବୁ ଭିଡ଼େଇଲା ପାଟି ନା। ଚିକେନଟାକୁ ଟିକେ ମ୍ୟାରିନେସନ୍ କରିବା। ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଣ୍ଡ ଆଉ ଟିକେ ଏଥିରେ ପକେଇବା। ଏବେ ଧନଟା ବବୁଲେ ପକଉଛନ୍ତି। ଆଉ ଟିକେ ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆସିଯାଇଛି। ବବୁଲେ ଟିକେ ଅଦା ରସୁଣ ପେଷ୍ଟ ଦେବେ ଚିକେନ ଦିହରେ। ଏ ଦହି ଟିକେ ପଡ଼ିଯାଇଛି। ଦହିର ପରିମାଣଟା ଆମର କେତେ କ'ଣ ମାନେ ଅଳ୍ପ? ଆକ୍ଚୁଆଲି ଦହି ପକେଇଦେଲେ ଦହିଟା ଯଦି ଅଧିକା ପକେଇଥାନ୍ତେ ତାହେଲେ ଡ୍ରାଏ କରିଥିଲେ ଭଲ ହେଇଥାନ୍ତା। ତ ଆମେ ତ ଡ୍ରାଏ କରିବାନି, ତାକୁ ଚିକେନ ତରକାରୀ କରିବା। ଦହି ଟିକେ କମ୍ ପକେଇଲେ ଭଲ। ଟିକେ କାଶ୍ମୀର ଚିଲି ଏଇଟା କାଶ୍ମୀର ଚିଲି ପକଉଛୁ ଚିକେନ ଦିହରେ। ବ୍ରାଉନ୍ ହେଲା। ଏଠି ବିଜୁ ଭାଇ ଏକା ଏକା ଚା ପିଇ ଦେଲେଣି ମାନେ ପୁରା ବଡ଼ ରୋଷେଇଆ। ଏବେ ହଳଦୀ ବବୁଲେ ଏବେ ଆମେ ଚିକେନ ହଳଦୀଟା ଅଳ୍ପ ପରିମାଣରେ ଦେବା। ଅଳ୍ପ ଲୁଣ ବି ଦେବା ତା ଦେହରେ ଅଳ୍ପ। ଏବେ ଆମ ଅଦା ରସୁଣ ପେଷ୍ଟ ଦିଆଯାଇଛି। ଏଇଟା ବବୁଲେ ଏବେ କ'ଣ ପକେଇବା? କାଶ୍ମୀର ଚିଲି। ଏଇଟା ବବୁଲେ କ'ଣ ପକେଇବା? ଆମର ଧନିଆ ଗୁଣ୍ଡ, ଆମର ମେନ୍ ରୋଷେଇଆ କାହ୍ନୁ ଆସିଯାଇଛନ୍ତି। ଜିରା ଗୁଣ୍ଡ ନା ଜିରା ଗୁଣ୍ଡ ଏଇଟା ଜିରା ଗୁଣ୍ଡ କହିଲା ଏବେ। ମାନେ ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଥିଲା। ଏବେ ମିଟ୍ ମସଲା ବବୁଲେ ପକେଇ ଦେଇଛନ୍ତି। ଆଉ ଏବେ ଆମ ମେନ୍ ରୋଷେଇଆ କାହ୍ନୁ ଭାଇ ଆସିଯାଇଛନ୍ତି। ପାଣି ଦେଇ ଦେଇଛନ୍ତି ବବୁଲେ। ଏଇଟା
ଆମର କଣଟା କହିଲା ଚିକେନ ମସଲା ବବୁଲା ମାନେ ବିଲାତି ପେଷ୍ଟ ଦେଇ ଦେଇଛନ୍ତି। ବିଲାତି ପେଷ୍ଟ କହିଲା ଏଇଟା ଚିକେନ ମସଲା। ଚିକେନ ମସଲା ମାନେ ଟିକେ ମସଲା ଦେହରେ ପଡ଼ିଲା। କଲର୍ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ବଢ଼ିଆ ଦେଖାଗଲାଣି। ଏଇ ମସଲାଟା ଆଉ କେତେ ସମୟ ଲାଗିବ ମାନେ ମସଲା ଆଉ 5 ମିନିଟ୍ ପୁରା ହେଇ ଆସିଲାଣି ବୋଧେ? ଅଦା ରସୁଣର ଗ୍ୟାସ୍ଟା ଧରିକିନା ତାପରେ ଭିଡ଼ିଓ କମେଣ୍ଟ ଟିକେ ଟିକେ ଧରୁଛନ୍ତି, ରାଜୁ ଭାଇ ମାନେ ଧରି ଦେଇଛନ୍ତି। ପୁରା ଦେଖନ୍ତୁ କେମିତି କଷୁଛନ୍ତି ସିଏ ମାନେ ରାଜୁ ଭାଇ ହାଇ କରିଦେଇଛନ୍ତି। ଆଉ ଦେଖିବେ ମସଲାର ରଙ୍ଗ ପୁରା ଚେଞ୍ଜ ହେଇଯାଇଛି, ବାସ୍ନା ପୁରା ଭାଇ ଅଲଗା ପ୍ରକାର। ବୋଲେ ମସଲା ପ୍ରାୟ ହେଇ ଆସିଲାଣି ବୋଧେ। ଏବେ ଆମେ ବୋଲେ କ'ଣ କରିବା? ଚିକେନ ପଡ଼ିଯାଇଛି। ଏମିତି କିଏ ପକାଏ ହାତରେ ନ ପକେଇକିନା? ଏବେ ଦେଖ ଚିକେନ ପଡ଼ିଯାଇଛି, ଆପଣ ଟିକେ ଦେଖୁଥିବେ ଚିକେନ ପଡ଼ିଯାଇଛି। बोले एटा को मसला पकेलो? चिकेन मसला ने पड़ीगला। मीट मसला पड़ीगला। आपण देखुते बोले चिकेन पड़ी सारा पर तार गोटे बढ़िया माने बढ़िया लगुच। बोले चिकेन टा पड़ीगला पर पूरा तार लुकिंग टा पूरा अलग पड़े चिकेन टा पड़ीगला पर लेग पीस पड़छ। राजू बोले एटा कोंडा पकेलो? ना कस्तूरी मेथी पड़ी जाई। कस्तूरी मेथी पड़ी जाई। एबे बिजू भाई हमर आलू काटुछन। देखो बिजू भाई आलू काटुछन। चिकेन पूरा बास्ना आसिला। बबुला रोषे कर पूरा ए1। देखो रोषे सरीनी ये तार खाइला कलिजा। ये देखु पिलाटा ओ पड़ जाइए बोले आलूटा पूरा ठीक है सीझी ओके मैंने आलू पूरा चिकेन मैंने पड़ जाइए मैंने कषा हो चिकेन ने पानी दि जाइए फुटो फुटिले सीझ आलूटा बिजू भाई पानी देते पूरा रेडी मैंने काम बसिले खाया रेडी चिकेन।